ଗୋଟିଏ ଏଠି ଭାରତ ମାତା କି ଜୟ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଦେଖୁଥିବେ ଯୋଉ ନାରାବାଜି ମଧ୍ୟ ହେଉଛି ମହାମହିମଙ୍କ ପାଇଁ ଯୋଉ ଉତ୍ସାହିତ ଲୋକମାନେ କିଭଳି ଇଏ ହେଉଛି ଉତ୍ସାହ ଲୋକଙ୍କ ଭିତରେ ଯେହେତୁ ଆଜି ଏକ ଉପଲବ୍ଧିର ଦିନ ନୌସେନା ଦିବସରେ ଯେଉଁ ପରାକ୍ରମ ନୌସେନାର ପରାକ୍ରମ ଅନ୍ୟପଟରେ ଏଠି ମହାମହିମଙ୍କୁ ନିଶ୍ଚିତ ଭାବରେ ଦେଖିବାର ସୌଭାଗ୍ୟ ଏବଂ ଏଠି ଶ୍ରୀମନ୍ଦିର ପ୍ରଶାସନ ସରକାରୁ ତାଙ୍କୁ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଫଟୋଚିତ୍ର ମହାପ୍ରଭୁଙ୍କର ଦୁର୍ଲଭ ଫଟୋଚିତ୍ର ମଧ୍ୟ ତାଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଉଛି ଆପଣ ଦେଖୁଛନ୍ତି ଶୁଖିଲା ଭୋଗ ମଧ୍ୟ ତାଙ୍କୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଶୁଖିଲା ଭୋଗ ଦେଇକି ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ଗୋଟିଏ ଯେଉଁ ପରମ୍ପରା ଗୋଟିଏ ପ୍ରଥା ଗୋଟିଏ ଆଧ୍ୟାତ୍ମିକତାର ପରିବେଶ ଏଠି ସୃଷ୍ଟି ହେଉଛି ଏବଂ ସବୁଠୁ ବଡ଼ କଥା ଲୋକଙ୍କ ଭିତରେ ଉତ୍ସାହ ଏଭଳି ଆପଣ କିଛି ସମୟ ପୂର୍ବରୁ ଶୁଣିଲେ ଜୟ ଜଗନ୍ନାଥ ଏବଂ ଜୟ ଭାରତ ଜୟ ହିନ୍ଦର ଯେଉଁ ଧ୍ୱନି ରହିଥିଲା ସେ ଧ୍ୱନି ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହକୁ ଦ୍ୱିଗୁଣିତ କରିଛି ପ୍ରତିକ୍ରିୟା ମଧ୍ୟ ଦେବେ ମହାମହିମ କେମିତି ଦର୍ଶନ ରହିଲା ଆନନ୍ଦରେ ରୁହନ୍ତୁ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ମହାମହିମଙ୍କର ଏବଂ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମର ସଫଳତା ହେଉଛି ସବୁଠାରୁ ବଡ଼ କଥା ନୌସେନା ଦିବସ 4 ତାରିଖ ଏବଂ ନିଶ୍ଚିତ ଭାବରେ ଏ 4 ତାରିଖକୁ ମନେ ରଖିବାକୁ ସମସ୍ତ ଓଡ଼ିଆ ସମସ୍ତ ପୁରୀବାସୀ ସମସ୍ତ ଭାରତୀୟ ନିଶ୍ଚିତ ଭାବରେ ଚାହିଁବେ ଏବଂ ନୌସେନାର ଯେଉଁ ପରାକ୍ରମ ମଧ୍ୟ ପୁରୀ ବେଳାଭୂମିରେ ଦେଖିହେବ ମହାମହିମଙ୍କର ଉପସ୍ଥିତ ଇଏ କାର୍ଯ୍ୟକ୍ରମକୁ ଆହୁରି ଦ୍ୱିଗୁଣିତ କରିବ ଲୋକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ ନୌସେନାର ଉତ୍ସାହକୁ ଦ୍ୱିଗୁଣିତ କରିବ ନୌସେନା ପାଖରେ ଯେଉଁ ସ୍ୱଦେଶୀ ଜ୍ଞାନ ନିର୍ମିତ ଯେଉଁଗୁଡ଼ିକ ଜାହାଜଗୁଡ଼ିକ ଅଛି ଯେଉଁ ଏୟାରକ୍ରାଫ୍ଟ ଅଛି ଯେଉଁ ସବମେରାଇନ୍ ଅଛି ସେ ସବମେରାଇନ୍ର ସମସ୍ତ ଯେଉଁ ଯୁଦ୍ଧ କଳା କୌଶଳ ଏ ମଧ୍ୟ ଦେଖିପାରିବେ ଏବଂ କିଛି ସମୟ ଭିତରେ ମହାମହିମ ଫେରିଯିବେ ଏଠି ସିଂହଦ୍ୱାର ଠାରୁ ନିଶ୍ଚିତ ଭାବରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ହୀରକ ଜୟନ୍ତୀର କାର୍ଯ୍ୟକ୍ରମ ସେଠାରେ ଯୋଗ ଦେବେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁକି ଇଏ ଗୋଟିଏ ଉତ୍ସାହର ଦିନ ଯେ ନିଶ୍ଚିତ ଭାବରେ ନୌସେନା ଦିବସ ଏବଂ ଇଏ କୌଳିକ ପଣ୍ଡା ରାଜରତନ ମହାପାତ୍ରଙ୍କର କଲେ ବହୁତ ସମୟ ଆଜ୍ଞା ସେ ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା 10-15 ମିନିଟ୍ ଆଜ୍ଞା ସମୟ ଅତିବାହିତ କଲେ ନିଜ ହାତରେ ଆଜ୍ଞା ଆଳତୀ ବନ୍ଧି ବି ପ୍ରଦାନ କରିଛନ୍ତି ତାପରେ ଆଜ୍ଞା ବ୍ରାହ୍ମଣ ସଭାଙ୍କର ଆଜ୍ଞା ଆଶୀର୍ବାଦ ନେଲେ ଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିଲେ ସେଠି ଆଜ୍ଞା ଦସ୍ତଖତ ଆଜ୍ଞା ଦେଇଛନ୍ତି କୌଳିକ ପଣ୍ଡାଙ୍କୁ ତାପରେ ଆଜ୍ଞା ସେ ବର୍ତ୍ତମାନ ଏଇଠି ତ ଆପଣ ଦେଖିଛନ୍ତି ଆଜ୍ଞା ସମ୍ପର୍କ ସେ ଆଜ୍ଞା କହିଲେ ଯେ ଆପଣ ବର୍ତ୍ତମାନ ଆମ ସେ ଆଜ୍ଞା ଆସୁ ଆସୁ ଆଜ୍ଞା କହିଲେ ଯେ ମୋର କୌଳିକ ପଣ୍ଡା ଆପଣ ଆଜ୍ଞା ସାଙ୍ଗରେ ରୁହନ୍ତୁ ଆପଣଙ୍କର ଟୋଟାଲ ପରିବାର ସଦସ୍ୟ ଆଜ୍ଞା ମୋ ସହିତ ରୁହନ୍ତୁ ତାଙ୍କ ଜ୍ୱଇଁ ତାଙ୍କ ଝିଅ ସେମାନେ ମଧ୍ୟ ତାଙ୍କ ଜ୍ୱଇଁ ଯେଉଁ ଗଣେଶ ଯେଉଁ ହେଲେ ଯେଉଁ ତାଙ୍କ ଜ୍ୱଇଁ ହେଲେ ଆଉ ଆଜ୍ଞା ଯେଉଁ ଇତିଶ୍ରୀ ମ୍ୟାଡ଼ାମ ଯେଉଁ ଆସିଥିଲେ ସେ ସମସ୍ତେ ଆଜ୍ଞା ଆମକୁ ସ୍ୱାଗତ ଝିଅ ଆଜ୍ଞା ଆସିଥିଲେ ଝିଅ ଜ୍ୱଇଁ ଦୁଇ ନାତୁଣୀ ଆଜ୍ଞା ଆସିଛନ୍ତି ନାତୁଣୀ ଆସିଛନ୍ତି ଆଜ୍ଞା ସମସ୍ତେ ଦର୍ଶନ କରିଛନ୍ତି ଆଉ ସମସ୍ତେ କହିଲେ ଆଜ୍ଞା ଆମେ ବାରମ୍ବାର ଆଜ୍ଞା ଆପଣଙ୍କୁ ଆମେ ଫୋନ୍ କରିବୁ ଆପଣ ଆମ ସହିତ ଗୋଟେ ପର୍ସନାଲ ଆଜ୍ଞା ଦେଖା ବହୁତ ଖୁସି ଆଜ୍ଞା ବହୁତ ଖୁସି ଆଜ୍ଞା ଆଜ୍ଞା ଏଇ ସମୟ ତ କେବେ ଭୁଲି ହେବନି ମହାମହିମଙ୍କୁ ଆଜ୍ଞା ଦର୍ଶନ କରିବା କିଛି ଛୋଟ କଥା ଆଜ୍ଞା ନୁହଁ ନିଶ୍ଚିନ୍ତ ଆଜ୍ଞା ସିଏ ହେଲେ ଆଜ୍ଞା ମହାପ୍ରଭୁଙ୍କ ଆଜ୍ଞା ପରମ ଭକ୍ତ ସେ ଯେତେବେଳେ ଆଜ୍ଞା ଯେତେବେଳେ ଭିତରକାଠ ଦେଇକି ରତ୍ନ ସିଂହାସନ ପାଖରେ ଯେତେବେଳେ ଦର୍ଶନ କଲେ ତାଙ୍କ ଆଖିରୁ ଆଜ୍ଞା ଲୁହ ଆସିଯାଇଥିଲା ମହାମହିମ ଏବଂ ମୁଖ୍ୟମନ୍ତ୍ରୀ ଦୁହେଁ ଉଭୟ ଆଳତୀ ପ୍ରଦାନ ମଧ୍ୟ ବି କରିଛନ୍ତି ମହାପ୍ରଭୁଙ୍କୁ କରିକି ଦର୍ଶନ କରିଛନ୍ତି ଯେଉଁ ବାନାଟି ଯେଉଁ ତାଙ୍କ ନାଁରେ ଯେଉଁ ଚଢ଼ିବ ଯେଉଁ ଆଜି 4ଟା ବେଳେ ତାଙ୍କ ରସିଦ ମଧ୍ୟ ବି ତାଙ୍କୁ ଦିଆଯାଇଛି ଦସ୍ତଖତ କରିଛନ୍ତି ଆଜ୍ଞା ଧଳା କଲର୍ ଚଢ଼ିବ ବୋଲି ଅଛି
ନିଶ୍ଚିତ ଆଜ୍ଞା ପ୍ରାର୍ଥନା କଲୁ ଆଜ୍ଞା ହେଉଛି ବର୍ତ୍ତମାନ ଯେଉଁ ଓଡ଼ିଶାର ଆଜ୍ଞା ଉନ୍ନତି କରନ୍ତୁ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମାଟିର ଆଜ୍ଞା ଉନ୍ନତି କରନ୍ତୁ। ଆଜି ବି ମନେ ପଡ଼େ ସେ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଏନ୍ଏସି ଚେୟାରମ୍ୟାନ୍ ଯେତେବେଳେ ଥିଲେ ଆଜ୍ଞା ସେତେବେଳେ ମନେ ପଡ଼େ ଆଜ୍ଞା। ସେତେବେଳେ ଆସିଥିଲେ, ଆଜି ଚାଲି ଚାଲି ଆସିଲେ ସିଆଜ୍ଞା ମଧ୍ୟ ଦୁଇ ଥର ଚାଲି ଚାଲିକି ଆଜ୍ଞା ଆସୁଛନ୍ତି। ପ୍ରଥମ ଥର ନଭେମ୍ବର 10 2022 ମସିହାରେ ଆଜ୍ଞା ଚାଲି ଚାଲିକି ଆସିଥିଲେ, ଆଜି ଆଜ୍ଞା ଆସିଥିଲେ। ସିଏ ଯେମିତି ଆଜ୍ଞା ଥିଲେ 95 96 ମସିହାରେ ଯେମିତି ଥିଲେ, ଆଜି ଆଜ୍ଞା ସେମିତି ଅଛନ୍ତି। ଗୋଟେ ଆଜ୍ଞା ସାଧାରଣ ମଣିଷଟି, ସାଧାରଣ କମନ୍ ମ୍ୟାନ୍ କହିବାକୁ ଗଲେ ଅତ୍ୟୁତି ହେବ ନାହିଁ। ମହାପ୍ରଭୁଙ୍କ ପରମତ୍ୱ ଏଠି ଆଜ୍ଞା କି ବଡ଼ କି ସାନ ପଦପଦବୀର ଆଜ୍ଞା ମର୍ଯ୍ୟାଦା ନାହିଁ। ମହାପ୍ରଭୁଙ୍କ ପାଖରେ ଆଜ୍ଞା ସମସ୍ତେ ସମାନ। ସେ ସେଇଟାକୁ ଆଜ୍ଞା ବିଶ୍ୱବାସୀକୁ ଆଜ୍ଞା ଜଣାଇଛନ୍ତି। କାଶୀ ବିଶ୍ୱନାଥ ଦର୍ଶନ କଲେ, ତାପରେ ଆଜ୍ଞା ସେ ହେଉଛି 22 ବାଛ ଦେଇକି 7 ବାଛ ଦେଇକି ଅରଣ୍ୟସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ବର୍ତ୍ତମାନ ଗରମସ୍ତମ୍ଭରେ ଆଜ୍ଞା ମୁଣ୍ଡିଆ ଖମରେ ଆଜ୍ଞା ଭିତରକୁ ଗଲେ, ଭିତର କାଠ ପାଖରେ ଚତୁର୍ଦ୍ଧାମୂର୍ତ୍ତି ଦୂରରୁ ଦର୍ଶନ କରିକି, ତାପରେ ଆଜ୍ଞା ଭିତରକୁ ଗଲେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚାରିପଟ ପରିକ୍ରମା କଲେ, ତାପରେ ହେଉଛି ନିଜ ହସ୍ତରେ ଆଜ୍ଞା ଆଳତୀ ପ୍ରଦାନ କରିଛନ୍ତି। ତାଙ୍କ ନାଁରେ ଯେଉଁ ବର୍ତ୍ତମାନ ଦୀପଟି ଯେଉଁ ଆସିଥିଲା ସେ ବର୍ତ୍ତମାନ ମହାପ୍ରଭୁଙ୍କୁ ସମର୍ପଣ କରିଛନ୍ତି। ଅଛି ତାପରେ ସେ ଆଜ୍ଞା ଗଲେ ହେଉଛି ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ, ବିମଳା ମନ୍ଦିରରେ ଆଜ୍ଞା 10 ମିନିଟ୍ ଅତିବାହିତ କରିଛନ୍ତି। ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ବି 10 ମିନିଟ୍ ଅତିବାହିତ କରିକି ଆଜ୍ଞା ବର୍ତ୍ତମାନ ସେମାନେ ଆସିଛନ୍ତି। ଦସ୍ତଖତ ଆଜ୍ଞା କରିଛନ୍ତି ଆଜ୍ଞା ସେ ଆଜ୍ଞା ଲେଖିଲେ ଯେ ସେ ଆଜ୍ଞା ଏଇଥର ଲେଖିଛନ୍ତି ଯେ ଆଜ୍ଞା ଭାଗ୍ୟର ଥିଲେ ଆଜ୍ଞା ମହାପ୍ରଭୁଙ୍କ ଦର୍ଶନ ମିଳେ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ବା ମହାପ୍ରଭୁଙ୍କ ଆଦେଶ ନ ଆଇଲେ ଆଜ୍ଞା କେହି ଏଠିକି ଆସିପାରନ୍ତିନି। ସେ ବାରମ୍ବାର ନିଶ୍ଚିନ୍ତ ପକ୍ଷେ ଆଜ୍ଞା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ହିଁ ମହାପ୍ରଭୁ ହିଁ ତାଙ୍କୁ ଡାକୁଛନ୍ତି। ସେ ସେଇ ସେ ଆଜ୍ଞା ବାରମ୍ବାର ହିଁ ଆଜ୍ଞା ଆସୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।